ଏଇଟା ଲଲିପପ୍ ଆପଣ କହୁଛନ୍ତି, ମୁଁ ଏଇଟାକୁ ଲଲିପପ୍ କହିବିନି, କାଠିଟା ଖାଲି ପାଟିରେ ପୁରଉଛନ୍ତି, ତାହିଁରେ ମିଠା ଅଂଶ କିଛି ନଥାଉଛି। ଦେଖନ୍ତୁ ଯଶୋନ୍ତ ସିହ୍ନା କମିଟି ଅନୁସାରେ ଆମର ଆମର କୋରାପୁଟ ଜିଲ୍ଲା ଦେଖନ୍ତୁ 600 କିଲୋମିଟର ଦୂରରେ ଅଛି, ଏଇଟା ଟ୍ରାଇବାଲ ଏରିଆଟା, ଯେତିକି ଯାକ ଆପଣଙ୍କ ରିକ୍ୱାୟରମେଣ୍ଟ କ୍ରାଇଟେରିଆ ଯେତିକି ଅଛି, ଗୋଟେ ସ୍ଥାୟୀ ବେଞ୍ଚ ସ୍ଥାପନ କରିବା ପାଇଁ ଆମର ଏଠି ପୁରା ସବୁ ପ୍ରକାର ଏଠି ଦରକାର ପଡ଼ିବ। ଏଠି ଏଠି ଆପଣଙ୍କର ଆମେ ହକ୍ କରୁଛୁ, କାହିଁକି ଯଶୋନ୍ତ ସିହ୍ନା କମିଟି ଅନୁସାରେ ଆମ କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେକୌଣସି ସ୍ଥାନ କିମ୍ବା ଯେହେତୁ ଜୟପୁରରେ କୋରାପୁଟ ଜିଲ୍ଲାର ମୁଖ୍ୟ ସ୍ଥାନଟା, ସେଠି ସ୍ଥାୟୀ ବେଞ୍ଚ ହୋଇପାରିବ। ତେଣୁକରି ଆମର ଦୀର୍ଘଦିନ 2013 କହୁଛନ୍ତି ସାର୍, ଏ ଦେଖନ୍ତୁ ସରକାର କେମିତି ବୋଲ୍ଟା ଫିଙ୍ଗୁଛନ୍ତି, ଆପଣ କହିବାଟା ଏଇଟା ଜାଣିଶୁଣି କରୁଛନ୍ତି, ଜାଣିଶୁଣି କାହିଁ କହୁଛନ୍ତି, ଏଠି ଗୋଟେ ଫ୍ରାକ୍ସନ୍ ହେଉଛି। ଦେଖନ୍ତୁ ଓକିଲମାନଙ୍କ ଭିତରେ ଫ୍ରାକ୍ସନ୍ କରୁଛନ୍ତି ସରକାର, ଓକିଲମାନଙ୍କ ଭିତରେ ସାରା ଓଡ଼ିଶାରେ ଫ୍ରାକ୍ସନ୍ ଉଠେ। ରାଜ୍ୟ ସରକାର ଏଠି ଭିଲେନ୍ ହେଇଛନ୍ତି, ଖଳନାୟକ ସାଜିକି ତମାସା ଦେଖୁଛନ୍ତି, ଏବଂ ଓକିଲମାନଙ୍କୁ ନେଇକି ଯେତେବେଳେ ଓକିଲମାନେ ତାଙ୍କ ଡିମାଣ୍ଡ କରୁଛନ୍ତି ଏବଂ ଇଏ ତମାସା ଦେଖୁଛନ୍ତି, ତମାସା ଦେଖୁନାହାନ୍ତି, କରାଉଛନ୍ତି, ଦେଖୁଛନ୍ତି ଆଉ କରାଉଛନ୍ତି। ଦେଖନ୍ତୁ ଦେଖନ୍ତୁ ଓକିଲମାନଙ୍କର ଯେଉଁ ଏଇ ଭିତରେ ଗୋଟେ ଗୋଷ୍ଠୀ ବିବାଦ କରିଦେଲେଣି ଓକିଲମାନଙ୍କୁ, ଦେଖନ୍ତୁ ସାରା ଓଡ଼ିଶାରେ ଅଧେ ପାର୍ଟି କହୁଛନ୍ତି ସରକାର, ଯେମିତି ହେଲେ ନବୀନ ପଟ୍ଟନାୟକ ସରକାରଙ୍କ କେତେ ଓକିଲ ଥିବେ, ତାଙ୍କେ ଜେ ଜେ କରିବେ ଏକା, କେତେ ବିରୁଦ୍ଧ ଥିବେ ଏକା, କିନ୍ତୁ ଏଇ ଭିତରେ କ'ଣ ହେଉଛି, ସରକାର ତାର କେତେ ଫାଇଦା ନେଉଛନ୍ତି। ତମେ କହିଦେଉନ ନବୀନ ସାର୍, ଆପଣ କହୁ, ଆପଣଙ୍କ ହାତ ଯୋଡ଼ି ବିନୀତ ପିନୁ, ଆମେ ଓଡ଼ିଶା ଜାଗାରେ କରିବୁ ନାହିଁ, ଛିଡ଼ିଲା କଥା, ଆମକୁ ଦରକାର ନାହିଁ, କରିବୁ ନାହିଁ, ଜାଣିଲେ କରିବୁ କହୁଛନ୍ତି, ଚିଠି ଲେଖୁଛନ୍ତି, ଆମେ ଇନଫ୍ରାଷ୍ଟ୍ରକ୍ଚର ମାଗୁଛୁ ବୋଲି କହୁଛନ୍ତି। ଇଆଡ଼େ ଦେଖନ୍ତୁ ଶ୍ରୀଯୁକ୍ତ ଓଲାକେ ସାର୍, ଏବେ ଆପଣଙ୍କର ଆମର ପାର୍ଲାମେଣ୍ଟରେ ଏଇ କଥାଟା ଉଠେଇଲେ, କଥାଟା ଉଠେଇଲେ, କଥାଟା ସଜ ଅଛି ନା ନାହିଁ, ସେ ସଜ ଘାକୁ କେତେ ଘାଣ୍ଟୁଛନ୍ତି, ଘାଟା ବଡ଼ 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 କରିକି ଚାଲିଲେଣି, ଆମେ କରିବୁ ନାହିଁ, ତମେ ହାଇକୋର୍ଟରେ ଯଅ, କୁଅ ଓକିଲ ଯିବା ଥିଲେ ଯଅ, ନହେଲେ ନାହିଁ, କହିଦେଉନୁ ଛିଡ଼ିଗଲା। କାହିଁକି କହିଦେଉନାହାନ୍ତି, ଜାଣିଶୁଣି ତମାସା କରିକି ତମାସା ଦେଖୁଛନ୍ତି, ଜାଣିଶୁଣି ଏ ସବୁ କରୁଛନ୍ତି, ଏବଂ ରାଜ୍ୟ ସରକାର ଭିଲେନ୍ ସାଜିଛନ୍ତି। ବହୁତ ବହୁତ ଧନ୍ୟବାଦ। ସେଣ୍ଟ୍ରାଲ ଆକ୍ସନ୍ କମିଟିର ଆବାହକ ଶ୍ରୀଯୁକ୍ତ ଅଶୋକ ଦାସ ଆମ ସହିତ ଥିଲେ, ବ୍ରହ୍ମପୁର ଯୋଡ଼ିଯାଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ଏବଂ ଜୟପୁର ଯୋଡ଼ିଯାଇଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନାନାଜୀ ଆଚାରୀ। ଏବଂ ଯେଉଁ କଥା ଆସୁଛି ଯେ ଇଏ ବଡ଼ ପ୍ରଶ୍ନ ଯେ କାହିଁକି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବନି ପଶ୍ଚିମାଞ୍ଚଳରେ ଏବଂ ଦକ୍ଷିଣାଞ୍ଚଳରେ, ଏବଂ 2013 ଚିଠି ଲେଖିଦେଲା କେନ୍ଦ୍ର ସରକାରଙ୍କୁ, କେନ୍ଦ୍ର ସରକାର ଯେତେବେଳେ ବିସ୍ତୃତ ରିପୋର୍ଟ ମାଗିଲେ, ଜାଗା କହିଲେ କେଉଁ ଜାଗାରେ ହେବ ନିରୂପଣ କରିକି ଦିଅନ୍ତୁ, କାହିଁକି ଚୁପ୍ ବସି ଯାଇଛ, ଏବଂ ଏଠି ଓକିଲମାନଙ୍କୁ ଏମିତି ବ୍ୟବହାର କରୁଛ ଯେ ଯେମିତି ସେମାନେ ଆଉ କିଏ, ଏବଂ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବା ପାଇଁ ଆଫିଡେଭିଟ୍ ଦେଉଛ। ଗୋଟେ କଥା ଆଡଭୋକେଟ୍ ଜେନେରାଲ କହୁଛନ୍ତି, ଗୋଟେ କଥା ରାଜ୍ୟ ସରକାର କହୁଛନ୍ତି, ଇଏ ଡବଲ ଷ୍ଟାଣ୍ଡାର୍ଡ଼, ଇଏ ଧୋକା, ଇଏ ଭୁଆଁ ବୁଲା ଅଭିଯାନ।